ସେଇଟା ସବୁଠୁ ଦୁଃଖର କଥା ହେଉଛି, ଦେଖନ୍ତୁ ଗୋଟେ ଏଜ୍ ରେଷ୍ଟ୍ରିକ୍ସନ୍ ହେବା ଦରକାର। ଗୋଟେ ପର୍ଟିକୁଲାର ଗୋଟେ କଥା କହୁଛି, ଦେଖନ୍ତୁ ଯେଉଁ ନ୍ୟୁଡ୍ ମୁଭି ଆସୁଛି ସେଗୁଡ଼ା ୟୁଟ୍ୟୁବ୍ରେ ତ ନୁହେଁ, ଆମର ପ୍ରାୟ ସୋସିଆଲ୍ ସାଇଟ୍ରେ ଏଭେଲେବୁଲ୍ ରହୁଛି। ତ ଏଇଟା କ'ଣ ପାଇଁ ରହୁଛି? ଗୋଟେ ମୋବାଇଲ ଯେତେବେଳେ ପ୍ରଥମ କଥା ହେଉଛି, ବାପା ମାଆ ପିଲାମାନଙ୍କୁ ମୋବାଇଲ ଧରେଇ ଦେଉଛନ୍ତି। ଆଜିକାଲି ମୋବାଇଲ ହିଁ ପିଲାମାନଙ୍କୁ ନଷ୍ଟ କରିଦେଉଛି। ତ ପ୍ରଥମ କଥା ହେଉଛି, ସରକାର ବି, ମୁଁ ଆଗରୁ ବି ଅନ୍ୟ ଚ୍ୟାନେଲ ମାଧ୍ୟମରେ କହିଛି ଯେ ଯେଉଁ ସେକ୍ସ ଭିଡ଼ିଓଜ୍ ଗୁଡ଼ିକ ଛାଡ଼ୁଛନ୍ତି, ଆପଣମାନେ ଦେଖୁଥିବେ ଯେଉଁ ଛଡ଼ାଯାଉଛି ବିଭିନ୍ନ ସୋସିଆଲ ସାଇଟ୍ରେ, ପ୍ରଥମେ ତା ଉପରେ ରୋକ ଲାଗିବା ଦରକାର। ସରକାର ଗୋଟେ ଉପଯୁକ୍ତ ନିୟମ ପ୍ରଣୟନ କରାଯିବା ଦରକାର, ସେଗୁଡ଼ିକୁ ଛାଡ଼ିବା ଭୁଲ। ତ ଯାହାଦ୍ୱାରା ପିଲାମାନେ ସେଇଥିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି। ତାପରେ ଗୋଟେ କଥା, ସବୁ ପିଲାମାନେ ଖରାପ ଜିନିଷଟାକୁ ସହଜରେ ଗ୍ରହଣ କରିନିଅନ୍ତି। ତ ସେ ପିଲାମାନେ କ'ଣ କରୁଛନ୍ତି, ସେଥିରୁ କିଛି ମାତ୍ରାରେ ଇମ୍ପାକ୍ଟ ପଡ଼ୁଛନ୍ତି, କାରଣ ମୋବାଇଲ ତାଙ୍କ ବାହାରେ ପଡ଼ିଲା। ଦେଖନ୍ତୁ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଲା ମୋବାଇଲରେ, ବାପା ମାଆ ପିଲାମାନଙ୍କୁ ଏଇଟା କେମିତି ହେବ କହିଲୁ? ପ୍ରଥମେ ଦରକାର ଜାଣିବା ଦରକାର ଯେ ତା'ର ବୟସ ଅନୁପାତରେ ତାକୁ ମୋବାଇଲ ଧରେଇବା ହେଉଛି ଭୁଲ। ଆଜିକାଲି ପିଲା, ଛୋଟ ପିଲା ହେଲା ମୋବାଇଲ ତାକୁ ଧରେଇଦେବେ, ସିଏ ମାଡ଼ିବ ତାକୁ, ତା'ପରେ ସବୁ ଛାଡ଼ିଦେଉଛନ୍ତି, ଫ୍ରିଲି ଛାଡ଼ିଦେଉଛନ୍ତି ମୋବାଇଲ ତାକୁ। ତେଣୁ ଗୋଟେ ପିଲାମାନଙ୍କୁ ଦେଖନ୍ତୁ, ଆଜିକାଲି ତ ସୋସିଆଲ ମିଡ଼ିଆ ଖେଳିବା ଭିତରେ ଅଟୋମେଟିକାଲି ବି ଭିଡ଼ିଓ ପଳେଇ ଆସୁଛି, ଖରାପ ଭିଡ଼ିଓ ପଳେଇ ଆସୁଛି। ଆମେ ଯେକୌଣସି ଗୋଟେ ଭିଡ଼ିଓ ଦେଖୁଥିବା, କ୍ରୋମ୍ ବି, ଆପଣ ଗୁଗୁଲ୍ କ୍ରୋମ୍ କଥା ବି କହୁଛି, ଆପଣ ଗୁଗୁଲ୍ କ୍ରୋମ୍ ଖେଳୁଥିବେ, ସଡନ୍ ଗୋଟେ ସେମିତିକା ସେକ୍ସ ଫଟୋ ଭିଡ଼ିଓ ପଳେଇ ଆସେ। ଏଇଟା ହିଁ ସମ୍ପୂର୍ଣ୍ଣ ଭୁଲ ଜିନିଷ, ତାକୁ ଏହା ଉପରେ ରୋକ ଲଗାଇବା ଦରକାର। ଏମିତି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଟୋମେଟିକାଲି ପଶି ଆସୁଛି, ତା ପାଇଁ ଉପଯୁକ୍ତ ନିୟମ ପ୍ରଣୟନ ହେବା ଦରକାର। ତ ଯାହାଦ୍ୱାରା ଛୋଟ ପିଲାମାନଙ୍କ ଯେତେବେଳେ ସେ ଜିନିଷଗୁଡ଼ା ଦେଖୁଛନ୍ତି, ସେମାନେ ଇମ୍ପାକ୍ଟ ତାଙ୍କ ଉପରେ ପଡ଼ୁଛି, ସେମାନେ ଧୀରେ ଧୀରେ ସେ ବିଷୟରେ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ, ଗୁଗୁଲ୍ରେ ସର୍ଚ୍ଚ କଲେ ସେ ବିଷୟରେ ଜାଣୁଛନ୍ତି। ଜାଣିବା ଫଳରେ ଏମିତି ଜିନିଷ ଘଟଣା ଘଟୁଛି।